Good morning everyone. ଆଜି ଆମେ +3 ଥାର୍ଡ଼ ସେମିଷ୍ଟାରର ଓଡ଼ିଆ ଅନର୍ସର ସିଲାବସ୍ ବିଷୟରେ ଆଲୋଚନା କରିବା। ଆମେ ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାରରେ, ପ୍ରତ୍ୟେକ ସେମିଷ୍ଟାରରେ ଆମେ 200 ମାର୍କର ଏକ୍ଜାମ୍ ଦେଇଥିଲା। ଆମେ ଦୁଇଟା ପତ୍ର ପଡ଼ିଥିଲା। ତ ଆମର ଥାର୍ଡ଼ ସେମିଷ୍ଟାରରେ ଆମେ ଟୋଟାଲ୍ ତିନିଟା ପତ୍ର ପଢ଼ିବା: କୋର୍ କୋର୍ସ 5 ପ୍ରଧାନ ପାଠ୍ୟାଂଶ 5, କୋର୍ କୋର୍ସ 6 ପ୍ରଧାନ ପାଠ୍ୟାଂଶ 6 ଏବଂ କୋର୍ କୋର୍ସ 7 ପ୍ରଧାନ ପାଠ୍ୟାଂଶ 7। ଆମେ ଥାର୍ଡ଼ ସେମିଷ୍ଟାରରେ ପ୍ରଧାନ ପାଠ୍ୟାଂଶ 5, କୋର୍ କୋର୍ସ 5ରେ ଆମେ ଭାଷାର ସଂଜ୍ଞା ଓ ସ୍ୱରୂପ ବିଷୟରେ ପଢ଼ିବା। ପ୍ରଧାନ ପାଠ୍ୟାଂଶ 6, କୋର୍ କୋର୍ସ 6ରେ ଆମେ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା ବିଷୟରେ ଆଲୋଚନା କରିବା ଏବଂ ପ୍ରଧାନ ପାଠ୍ୟାଂଶ 7 ବା ସପ୍ତମ ପତ୍ର ଆମର ଓଡ଼ିଆ ବ୍ୟବହାରିକ ବ୍ୟାକରଣ ବିଷୟରେ ଆଲୋଚନା କରିବା। ଥାର୍ଡ଼ ସେମିଷ୍ଟାର ତୃତୀୟ ପର୍ଯ୍ୟାୟ ଆମର ପ୍ରଧାନ ପାଠ୍ୟାଂଶର ଆମେ ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ ୟୁନିଟ୍ରେ ଆମର ଅଛି, ୟୁନିଟ୍ 1ରେ ଅଛି ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମ। ଦ୍ୱିତୀୟ ୟୁନିଟ୍ ଅଛି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ତୃତୀୟ ୟୁନିଟ୍ ଅଛି ଆମର ଓଡ଼ିଆ ଅଭିଲେଖର ଭାଷା। ସେଥିରେ ଆମେ ଶିଳାଲେଖ, ତାମ୍ରଲେଖ, ପ୍ରାଚୀନ ଛନ୍ଦ ବିଷୟରେ ପଢ଼ିବା। ସେଥିରେ ଆମର ଚତୁର୍ଥ ୟୁନିଟ୍ ଅଛି ଚର୍ଯାପଦ ଓ ସାରଳା ସାହିତ୍ୟର ଭାଷା, ଯାହା ଆମେ ଫାର୍ଷ୍ଟ ସେମିଷ୍ଟାରର ପ୍ରାଚୀନ ଓଡ଼ିଆ ସାହିତ୍ୟ ଇତିହାସରେ ଆମେ ଆଲୋଚନା କରିଛେ ଚର୍ଯାପଦ ଓ ସାରଳା ସାହିତ୍ୟର ବିଷୟରେ। ସେଇଟା ଆମର ଫାର୍ଷ୍ଟ ୟୁନିଟ୍ ଆଉ ସେକେଣ୍ଡ ୟୁନିଟ୍ ସେ ସବୁ ଥିଲା। ତ ଆମର ସହାୟକ ଗ୍ରନ୍ଥ ସୂଚୀ ଆମକୁ ଦେଇଛି ଆମର 10ଟା ସହାୟକ, ଆମକୁ 5ଟା ସହାୟକ ଗ୍ରନ୍ଥ ସୂଚୀ ଦେଇଛେ। ସେଥିରେ ଭିତରେ ଆମେ ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ, ବାସୁଦେବ ସାହୁ ଲେଖିଥିବା ବୁକ୍ଟା ବି ପଢ଼ିପାରିବା। ଆମେ ଓଡ଼ିଆ ଧ୍ୱନି ତତ୍ତ୍ୱ ଓ ଶବ୍ଦ ସମ୍ଭାର, ଧନେଶ୍ୱର ମହାପାତ୍ର ଲେଖିଛନ୍ତି, ସେ ବହି ମଧ୍ୟ ଆମେ ପଢ଼ିପାରିବା। ଓଡ଼ିଆ ଭାଷା ଓ ଲିପିର ବିକାଶ କ୍ରମ, କୁଞ୍ଜ ବିହାରୀ ତ୍ରିପାଠୀ, ଓଡ଼ିଆ ଭାଷା ତତ୍ତ୍ୱର ରୂପଚିତ୍ର, ନଟବର ଶତପଥୀ ଏବଂ ଧ୍ୱନି ବିଜ୍ଞାନ, ଗୋଲକ ବିହାରୀ ଧଳ, ଏ ସମସ୍ତଙ୍କର ବହି ଆମେ ପଢ଼ିପାରିବା। ଆମର କୋର୍ କୋର୍ସ 5ର ସମସ୍ତ ବିଷୟ ଏସବୁ ବହିରେ କିଛି ମାତ୍ରାରେ ଅଛି। କେଉଁଥିରେ ଆମେ ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ ପୁସ୍ତକରେ ଆମର ଫାର୍ଷ୍ଟ ୟୁନିଟ୍ର କିଛି ଥାଇପାରେ, ତ ଆମର ସେକେଣ୍ଡ ବୁକ୍ରେ ଆମର ଫାର୍ଷ୍ଟ ୟୁନିଟ୍ର ଆଉ କିଛି ଥାଇପାରେ। ତ ସେଥିପାଇଁ ଏତେ ଗୁଡ଼ିଏ ବୁକ୍ ଆମକୁ ରେଫର୍ କରାଯାଇଛି। ପୁଣି ଆମେ ପ୍ରଧାନ ପାଠ୍ୟାଂଶ 6 ବା ଷଷ୍ଠ ପତ୍ର, କୋର୍ କୋର୍ସ 6। କୋର୍ କୋର୍ସ 6ରେ ଆମେ ଭାଷାର ସଂଜ୍ଞା, ସ୍ୱରୂପ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା ବିଷୟରେ ଆମେ ପଢ଼ିବା। ତ ଆମର ପ୍ରଥମ ୟୁନିଟ୍ ଅଛି ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଦ୍ୱିତୀୟ ୟୁନିଟ୍ ଅଛି ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ଏବଂ ତୃତୀୟ ୟୁନିଟ୍ ଅଛି ଓଡ଼ିଆ ଭାଷାର ଆଞ୍ଚଳିକ ରୂପ ଏବଂ ଚତୁର୍ଥ ୟୁନିଟ୍ ଅଛି ଆମର ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ, ଦ୍ରାବିଡ଼, ଅଷ୍ଟ୍ରିକ, ଜାବନିକ, ଇଂରାଜୀ ଭାଷାର ପ୍ରଭାବ ବିଷୟରେ ଆମେ ପଢ଼ିବା। ତ ଏଥିରେ ଆମର ସହାୟକ ଗ୍ରନ୍ଥ ସୂଚୀ ଦେଇଛି ଆମର ଭାଷା ବିଜ୍ଞାନର ରୂପରେଖ, ଯେଟାକି ଆମର, ଯାହାକି ଆମର ବାସୁଦେବ ସାହୁ ଲେଖିଛନ୍, ଭାଷାଶାସ୍ତ୍ର ପରିଚୟ, ଗୋଲକ ବିହାରୀ ଧଳ, ଓଡ଼ିଆ ଭାଷାର ସୃଷ୍ଟି ଓ ବିକାଶ, ଉପେନ୍ଦ୍ର ପ୍ରସାଦ ଦଳାଇ, ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ, ବାସୁଦେବ ସାହୁ, ଭାଷା ଭାବନା ସଂକଳନ, ବିଜୟଲକ୍ଷ୍ମୀ ମହାନ୍ତି ଏବଂ ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ, ଦେବୀ ପ୍ରସନ୍ନ ପଟ୍ଟନାୟକ। ଆମର ଷଷ୍ଠ ପତ୍ର ଲାଗି ଆମେ ଏମାନଙ୍କର ବହିକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଟୋଟାଲ୍ ବହି ପଢ଼ିବାକୁ ପଡ଼ିବନି, ଯାହା ଆମର ୟୁନିଟ୍ ଅଛି ସେ ସମ୍ପର୍କରେ କେବଳ ପଢ଼ିବାକୁ ପଡ଼ିବ। ନହେଲେ ତ ବୁକ୍ରେ ଅନେକ ଗୁଡ଼ିଏ ଜିନିଷ ଲେଖା ଅଛି। ଆମର ପ୍ରଧାନ ପାଠ୍ୟାଂଶ 7, କୋର୍ କୋର୍ସ 7 ଆମେ ବା ସପ୍ତମ ପତ୍ରରେ ଆମେ ଓଡ଼ିଆ ବ୍ୟବହାରିକ ବ୍ୟାକରଣ ପଢ଼ିବା। ସେଥିରେ ଆମର ଅଛି ଓଡ଼ିଆ, ପ୍ରଥମ ୟୁନିଟ୍ ଅଛି ଆମର ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟର ଗଠନ ରୀତି ଓ ପ୍ରକାରଭେଦ। ଦ୍ୱିତୀୟ ୟୁନିଟ୍ ଅଛି ଆମର କାରକ, ବିଭକ୍ତି, କୃଦନ୍ତ ଓ ତଦ୍ଧିତ ଏବଂ ଥାର୍ଡ଼ ୟୁନିଟ୍ ଅଛି ଆମର ତୃତୀୟ ୟୁନିଟ୍ ଅଛି ଆମର ଉପସର୍ଗ, ସନ୍ଧି ଓ ସମାସ ଅଛି ଏବଂ ଚତୁର୍ଥ ୟୁନିଟ୍ ଅଛି ଓଡ଼ିଆ ଶବ୍ଦ ସମ୍ଭାର। ଆମର ସପ୍ତମ ପତ୍ର ପାଇଁ ଆମେ ସର୍ବସାର ବ୍ୟାକରଣ, ଯାହା ନାରାୟଣ ମହାପାତ୍ର ଲେଖିଛନ୍ତି ଓ ଶ୍ରୀଧର ଦାସ ଲେଖିଛନ୍ତି, ତାଙ୍କର ବହି ମଧ୍ୟ ପଢ଼ିପାରିବା। ଓଡ଼ିଆ ଆଧୁନିକ ଓଡ଼ିଆ ବ୍ୟାକରଣ, ଧନେଶ୍ୱର ମହାପାତ୍ର, ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ବିଜୟ ପ୍ରସାଦ ମହାପାତ୍ର ଏବଂ ଓଡ଼ିଆ ଭାଷା ଚର୍ଚ୍ଚାର ପରମ୍ପରା, ପ୍ରଫେସର ଗଗନେନ୍ଦ୍ର ଦାସ ଲେଖିଛନ୍ତି। ଆମେ ଏମାନଙ୍କର ବହି ପଢ଼ିପାର୍ମା। ଆଉ ଯଦି ବି ଟୋଟାଲ୍ ବୁକ୍ ତ କୌଣସି ପ୍ରକାର ଏଭେଲେବୁଲ୍ ନାହିଁ, ମାନେ ଆମର ପ୍ରଥମ ପତ୍ର, ଦ୍ୱିତୀୟ ପତ୍ର, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ପତ୍ର ଲାଗି ସେମିତି କୌଣସି ସେପାରେଟ୍ ବହି ନାହିଁ। ଏସବୁ ବହି ଗୁଡ଼ିକ ଆମେ ଲାଇବ୍ରେରୀରୁ ହଉ ବା ନିଜର କିଣିକି କରି ଆମେ ତାକୁ କଲେକ୍ଟ କରି କରି ଆମେ ପଢ଼ିବାକୁ ପଡ଼ିବ। ଆଉ ଯଦି ସେମିତି ଯଦି କିଛି କରିପାରିବେ ନାହିଁ, ତାହେଲେ ଆମେ ଓଏସ୍ଓୟୁର ୱେବସାଇଟ୍ରେ ଏସବୁ ବହିର ଅପଲୋଡ଼ କରାଯାଇଛି, ସେଇଠୁ ମଧ୍ୟ ଆପଣମାନେ ପଢ଼ିପାରିବେ। Thank you.